ଓଡ଼ିଶାରେ ବାତ୍ୟା ହଉ କି ନ ହଉ ଏ ବେପାରୀ ଭାଇମାନେ କିନ୍ତୁ ମହାବାତ୍ୟା କରିସାରିଲେଣି। ପନିପରିବା ରେଟ୍ ବଢ଼େଇ ଦେଲେଣି, ରାସନ ଜିନିଷ ବଢ଼ିଗଲାଣି। ଆମ ଲୋକମାନେ ବି କମ୍ ନୁହଁ। ସେ ଭାବୁଛନ୍ତି ଏ ବାତ୍ୟା ପରେ ଆମେ ଆଉ ବୋଧେ ମରିଯିବୁ, ଆମେ ଆଉ ବଞ୍ଚିବୁନୁ। ଏକାଥରେ ସବୁ ଜିନିଷ ନେଇକି ଖାଇଯିବୁ। କିଏ ଆଳୁ 10 କିଲୋ ନେଇଗଲାଣି, କିଏ ବାଇଗଣ 5 କିଲୋ ନେଇଗଲାଣି। ଆଉ ଏମାନଙ୍କ ଯୋଗୁଁ ପନିପରିବା ରେଟ୍ ସବୁ ବଢ଼ୁଛି। ଲୋକମାନେ ବହୁତ, ଯେଉଁମାନେ ଗରିବ ନିରୀହ ଲୋକ, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଦୟାକରି ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆଉ ଠିକ୍ ରେଟ୍ରେ ଦିଅନ୍ତୁ। ଆଉ ଅତର୍ଚ୍ଛା ହୁଅନ୍ତୁନି। ବାତ୍ୟା ଆସିବ, କେତେ ବାତ୍ୟା ଆସୁଛି, କେତେ ବାତ୍ୟା ଯାଉଛି। ଆଉ ଯେତିକି ଜିନିଷ ରଖିବା କଥା ଘରେ ରଖନ୍ତୁ। ଆଉ ସମସ୍ତେ ଯେମିତି ପାଇପାରିବେ। ଆଉ ତମ ପାଖରେ ପଇସା ଅଛି ବୋଲି ତୁମେ ନେଇକି ତମ ଘରେ ନେଇକି କୁଇଣ୍ଟାଲ ରଖିଦେବ। ଆଗରେ ଗରିବ ନିରୀହ ଲୋକ, ସେ ତା ପାଖରେ ପଇସା ନାହିଁ ବୋଲି ସେ କ'ଣ ମରିବ ନା କ'ଣ?